ଆମେ ତାପରେ ଆସିଥିଲୁ ଏଲଟିସି ତାଙ୍କର ଥିଲା ବୁଲିବାକୁ ଆସିଥିଲୁ ସବୁ ଠିକ ଠାକ ଥିଲା ବାଲେଶ୍ୱରରେ ଗୋଟିଏ ପୁଅ ଇଏ ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଆଗରୁ ଭୁବନେଶ୍ୱରରେ ଥିଲେ ବାଲେଶ୍ୱରରେ ସିପେଟ୍ରେ ଅଛି ଆଗରୁ ଭୁବନେଶ୍ୱରରେ ଥିଲେ ତାପରେ କେବେ ଆସିଲେ ଆପଣ ପହଲଗାଁव କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ ମୁଁ ନଥିଲି ଆଜ୍ଞା ନନା ଛୁଆ ଭାଉଜ 3 ଜଣ ଚାରି ଦିନର ପ୍ରୋଗ୍ରାମ ଥିଲା ଆମେ ବୁଲିବାକୁ ଆସିଥିଲୁ କାଲି ଲାଷ୍ଟ ଥିଲା ରହିଲେ କୋଉଠି ନାଇଁ ବୁଲିବାକୁ ଯାଉଥିଲୁ ସେଠି ହୋଟେଲ ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା ଆମେ ବୁଲିକିନା ଆସିଲା ପରେ ରହୁଥିଲୁ ସେଠୁ ବୁଲିକି ଆଉ ଆସିଲୁ ଆଜି ଫ୍ଲାଇଟ୍ ଥିଲା ଆମେ ଦି ଜଣ ରଖୁଏ ସାରି କରି ଆସିଲୁ ସିଏ ତାଙ୍କର ରଖୁଏ ତାପରେ ଉପରେ ଯାଉଛୁ ତମେ ଆସିବ ସେ ଜଷ୍ଟ ଓହ୍ଲେଇଛନ୍ତି ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି ଠିଆ ହେଇଛନ୍ତି ଆମେ ଏପଟେ ନା ସେଇଟା ବୋଧେ କଣ ହେଇଛି ଜାଣିନି ସେ ତ ଜଷ୍ଟ ଠିଆ ହେଇଥିଲେ ମତେ ଯାହା ଦେଖା ହେଲେ ଠିଆ ହେଇଥିଲେ ଆସିଲେ ହଁ ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରିଥିଲେ ଉଚ୍ଚରେ ରହିଥିଲେ ତଳ ବୋଲି ହେଲେ